ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ବଜାର ବୁଲିବା ପାଇଁ ବାହାରିଲା ବେଳକୁ ଦେଖିଲି ଜଣେ ମହାନ ପ୍ରାଣୀ ବାହାରିଛନ୍ତି ଇଭିନିଂ ୱାକ୍। ଜୀବନରେ ଦୁଃଖ ସୁଖ ତ ଏମିତି ଲାଗି ରହିବ, କିନ୍ତୁ ଫିଟ୍ ରହିବା ନିହାତି ଦରକାର। ଲେଡିଡନ୍ ଆସିଥିଲେ କେଟିଏମ୍ ନେଇକି ବୁଲିବା ପାଇଁ। କେଟିଏମ୍ରେ ବଜାର ବୁଲିବାର ଯୋଉ ମଜା, ବାଃ ପୁରା ସ୍ୱର୍ଗ ପ୍ରାପ୍ତି। ବାଟରେ ଏମିତି ଭୟଙ୍କର ଅସ୍ତ୍ର ବିକ୍ରି ହେଉଥିବାର ଦେଖି ମନେ ପଡ଼ିଗଲା କାଲି ପରା ଲୁଟେରା ଦିବସ। ମା ତାରିଣୀଙ୍କ ଆଶୀର୍ବାଦ ନେଇ ମୁଁ ବି ଚାଲିଗଲି ମୋ ଅସ୍ତ୍ର କିଣିବା ପାଇଁ। ଏଠି ଗୋଟେ କି ଦି ପ୍ରକାର ନୁହଁ, ବିଭିନ୍ନ ପ୍ରକାରର ଅସ୍ତ୍ର ବିକ୍ରି ହେଉଛି। ମୁଁ ବି କିଛିଟା ଅସ୍ତ୍ର ବାଛି ନେଇଛି। କାଲି ସମସ୍ତଙ୍କ ଘରେ ଘରେ ପଶିକି ଅସ୍ତ୍ର ଦ୍ୱାରା ଲୁଟାଯିବ। ଦେଖିଲି ତା ଦେହରେ ଆଉ ଗୋଟେ ଲାଇଟ୍ ବାଲା ଅସ୍ତ୍ର ବି ଥିଲା, କିନ୍ତୁ ଏସବୁ କିଛି କାମରେ ଆସିବନି। ତାକୁ ଛାଡ଼ିକି ଅଲଗା ଅସ୍ତ୍ର ଗୁଡ଼ା ନେଇ ଆସିଲି। କ'ଣ ରେଡ଼ି ତ? ଲେଡିଡନ୍ କହିଲା ଗୋଟେ କଠଉ କିଣିବି, ତ କଠଉ ଦୋକାନକୁ ଯାଇଥିଲୁ ଆଉ କଠଉ ଗୋଟେ କିଣି ନେଇ ଆସିଲୁ। କାଲିର ଲୁଟେରା ଦିବସ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା।